Hello student, welcome to Odia Electrical Study Point এবং class 10 math with राजेंद्र। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛି କ'ଣ ମୋ ଚ୍ୟାନେଲକୁ। ଯେଉଁ ଭାଇମାନେ ଇଲେକ୍ଟ୍ରିକାଲ୍ସ ବା ପଢ଼ୁଛନ୍ତି ବା ପ୍ରିପାରେସନ୍ ହେଉଛନ୍ତି କନସେପ୍ଟ ଶିଖୁଛନ୍ତି ସେମାନଙ୍କ ପାଇଁ ବହୁତ ମାନେ କ'ଣ ମୋ ଚ୍ୟାନେଲ ବହୁତ ଲାଭଦାୟକ ହେବ। ଦେଖ ଆମେ ଲାଷ୍ଟ ଲେକ୍ଚରରେ କ'ଣ ପଢ଼ିଥିଲେ ଯେ 11 ନମ୍ବର କ୍ୱେଶ୍ଚନ୍ ତାକୁ ମଧ୍ୟ ସମାଧାନ ଭଲ ଭାବରେ କରିଛନ୍ତି। ଗୋଟେ ଜିନିଷ ହେଉଛି ପଢ଼ିବା ସମସ୍ତଙ୍କୁ ଖୁସି ଲାଗେନି। ବହୁତ ମାନେ ଗୋଟେ ଯଦି ପରୀକ୍ଷା ବି କରାଯାଏ ନା 100ଟା ପିଲାକୁ ଯଦି ପରୀକ୍ଷା କରାଯାଏ ସେଇଠୁ 10ଟା କି 12ଟା ପିଲା ପଢ଼ିବା ଇଣ୍ଟରେଷ୍ଟ ଥିବ ଆଉ କ'ଣ 80ଟା ପିଲା 70ଟା 90ଟା ପିଲା ପାଖାପାଖି କ'ଣ ନନ୍ ଇଣ୍ଟରେଷ୍ଟ ଥିବ। ଆମେ ଗୋଟେ ଜିନିଷ ହେଉଛି ଆମେ ପଢ଼ିବାଟା ଗୋଟେ ସହଜ ନୁହେଁ, ମନ ଥିବା ଦରକାର, ମାନେ ଇଚ୍ଛା ପ୍ରକାଶ ଥିବା ଦରକାର, ତାହେଲେ ଯାଇକି ପଢ଼ିବାରେ ବହୁତ ଖୁସି ଲାଗିବ। ଯଦି ଆମେ ପଢ଼ିବାନି ଆମେ କ୍ୟାରିୟର କ'ଣ ଗଢ଼ିପାରିବାନି, এটা କମ୍ପଲସରି। ସେମିତି ନାହିଁ ଯେ ଆମର ଅଧିକାଂଶ କ'ଣ ଆମର ମଧ୍ୟମ ଧରଣର ପରିବାର ହିଁ ପିଲାମାନେ ହିଁ କ'ଣ ଆମର ମାନେ କ'ଣ ITI ଡିପ୍ଲୋମା ଡିପ୍ଲୋମା ପଢ଼ନ୍ତି ବା ବିଟେକ୍ ବି ପଢ଼ୁଛନ୍ତି ଅଧିକାଂଶ ମଧ୍ୟମ ଧରଣ। ଯଦି ଆମେ ବିଟେକ୍ ପଢ଼ୁଛନ୍ତି କିଛି ଜାଣିନାହାନ୍ତି ଆମେ କ'ଣ କରିବା, କିଛି କରିପାରିବାନି। ଗୋଟେ ଜିନିଷ ହେଉଛି ଆମକୁ ଇଣ୍ଟରେଷ୍ଟ ଥିବା ଦରକାର। ଆମର ଆଉ ଗୋଟେ ଜିନିଷ ହେଉଛି ଗୋଟେ ପିଲା ଯଦି ମାଇଣ୍ଡ ୱାଶ୍, ଯଦି ଆମେ ଏଇ ମାଇଣ୍ଡଟା ଆମେ ଗୋଟେକୁ ଫୋକସ୍ କରିବା। ଆମେ ଏଇ ବୟସର ବିଭିନ୍ନ ପ୍ରକାର ଟର୍ନ ହୁଏ, ମାନେ ଦେଖ ଅଧିକାଂଶ କ'ଣ ମାନେ ଲଭ୍ରେ ମାତି ଯାଆନ୍ତି, ଭଲ ପାଇବାରେ ମୁଁ ସେ ମୋର ଜୀବନ ଧନ, ସେ ମୋର ମାନେ ମୁଁ ତା ବିନା ବଞ୍ଚିପାରିବିନି, ନ ପାଇଲେ ତାକୁ ମୋତେ ବହୁତ ମାନେ କ'ଣ ନ ପାଇଲେ ମୋତେ ବହୁତ ଅସୁବିଧା ହେବ। ସେଇଟା ଭାଇ ଭଲ ପାଇବା, ଯେଉଁ ଭଲ ପାଇବା ଗୋଟେ ଏମିତି ରୋଗ ଏବେକା ଦୁନିଆରେ, ମାନେ ଆମେ ନିଜ ସ୍ୱାର୍ଥକୁ ପାଉଛନ୍ତି। ଆମେ ଭଲ ପାଇବାଟାକୁ ମୋ ହିସାବରେ ବହୁତ ଭଲ, କିନ୍ତୁ ଗୋଟେ ଜିନିଷ ମନେ ରଖ, ଭଲ ପାଇବାଟା କଣ୍ଡିସନ୍ ରଖ। ମାନେ ନିଜ କ୍ୟାରିୟର ବା ଝିଅ ବି ଯେଉଁ ଝିଅ ପୁଅ ଯିଏ ବି ଭଲ ପାଆନ୍ତୁ, ଗୋଟେ ଜିନିଷ ହେଉଛି ଯାହାକୁ ବି ତୁମେ ଭଲ ପାଅ ମାନେ ତା ପ୍ରତି ତୁମେ ଡେଡିକେଟେଡ୍ କେତେ ଅଛ, ତା କ୍ୟାରିୟର ବନେଇବା ପାଇଁ ତୁମେ କେତେ ସପୋର୍ଟ ଦେଉଛ। ଆଜି ମୁଁ ତୋତେ ଭଲ ପାଇଲି, 2 ମାସ ପରେ ତୋତେ ନେଇକି ପଢ଼େଇବି, ସେଇଟା ଭଲ ପାଇଲେ ଯିବନି। ସେଇଟା ହେଉଛି ନିଜ ସ୍ୱାର୍ଥକୁ ଧାଉଁଛି। ଭଲ ପାଇବା ହେଉଛି ଆମେ ତାକୁ ଆମେ କେତେ ପ୍ରକାର ଆମେ ସାହାଯ୍ୟ କରିପାରିବା, ସେ କେମିତି ବେଟର୍ ହେଇପାରିବ। ଯଦି ଆମେ 2 ଜଣ ସିଏ ବି ସକ୍ସେସ୍ ରାସ୍ତାରେ ପହଞ୍ଚିବ, ମୁଁ ବି ସକ୍ସେସ୍ ରାସ୍ତାରେ ପହଞ୍ଚିବି, ତେବେ ଦେଖିବ ପରିବାର ଲୋକ କେବେ ବାଧା ବିଘ୍ନ ସୃଷ୍ଟି କରିବେନି। ଯଦି ଆମେ ଭଲ ପାଇବାରେ ଆମେ 2 ଜଣ ସାରା ମୁଁ ରାତିଦିନ କଥା ହେବା, ଦେଖିଲା ବେଳକୁ ମୁଁ ବି ବେକାର ସେ ବି ବେକାର। ସେଥିପାଇଁ ଏଇ ଜିନିଷକୁ କେବେ ବି ପରିବାର ଗ୍ରହଣ କରିବେନି। ଯଦି ତୁମେ ସକ୍ସେସ୍କୁ ପହଞ୍ଚ ନା, ତୁମ ନିଜ ଲକ୍ଷ୍ୟ ସ୍ଥଳକୁ ପହଞ୍ଚ, ଯାହା ବି ଆମେ କରିଥାଉ ଜୀବନରେ ତାକୁ ଦେଖିବ ପରିବାର ଲୋକ କେବେ ବି ବାଧା ସୃଷ୍ଟି କରିବେନି। ଗୋଟେ ଜିନିଷ ହେଉଛି ଆମେ ଭଲ ପାଉ, ମନା ନୁହେଁ, ଭଲ ପାଇବାରେ ଅସୁବିଧା ନୁହେଁ, ଭଲ ପାଉ, କିନ୍ତୁ ନିଜ ସ୍ୱାର୍ଥକୁ ରଖି ଭଲ ପାଉନି। ସବୁବେଳେ ଡେଡିକେଟେଡ୍ ରଖ, ଆମେ ଜୀବନରେ କ'ଣ କରିପାରିବା, ଆମ ଫ୍ୟୁଚରରେ କ'ଣ କରିପାରିବା, ଆମେ ଏଇ ପୋଜିସନ୍ ଅଛି ଆମ ଫ୍ୟୁଚରରେ କ'ଣ କରିବେ। ମୋ ବାପା ଆଜି ଚାଷ କରୁଛି, ମୁଁ କ'ଣ ମୋ ବାପା ଚାଷ କରୁଥିଲେ, ମୁଁ ଟିକେ ମୋତେ ପଢ଼େଇଲେ, ଆଉ ଟିକେ ମୁଁ ଡେଭଲପ୍ କଲି, ମୋ ପୁଅ ଝିଅ ଆଉ ଟିକେ ଡେଭଲପ୍ କରନ୍ତୁ। ସବୁବେଳେ ଏଇ ଭାବନାଧାରା ରଖ, ଦେଖିବ ବେଟର୍ ହେଇପାରିବ। ଯଦି ତୁମେ ଏଇ ଭାବନାଧାରା ନ ରଖିବ ନା, ତେବେ ବହୁତ ଅସୁବିଧା ହେବ। ଆଉ ଗୋଟେ ଜିନିଷ ହେଉଛି କ'ଣ ଦେଖ, ଆମେ ଅଧିକାଂଶ ପିଲା କ'ଣ ଭାବନ୍ତି, ମାନେ ଆମେ ଯେଠି ପଢ଼ୁଛନ୍ତି ବେଟର୍ ମାନେ ଯେଠି ପଢ଼ୁଛନ୍ତି ବାପା ମାଆକୁ ଛାଡ଼ି ଦେଇଛନ୍ତି, ବାପା ମା ଆରାମସେ ଛାଡ଼ି ଦେଇଛନ୍ତି ବା ପଢ଼ା କ୍ୟାରିୟର ଛାଡ଼ି ଦେଇଛନ୍ତି। ହଁ ମୋ ଛୁଆ ଆଜି ସେଇଠି ପଢ଼ୁଛି, ବେଟର୍ କରିପାରିବ, ଦିନ ଭବିଷ୍ୟତ ବଢ଼ିପାରିବ, ବେଷ୍ଟ ବାହାରିବ, ତା ନିଜ ଫ୍ୟୁଚର ନିଜେ ବନେଇ ପାରିବ। କିନ୍ତୁ ଆମେ ସେଇଟାକୁ କେବେ ବି ମାନେ ମୁଣ୍ଡରେ ପୁରାନ୍ତିନି। ଆମେ ଆସନ୍ତି ବାପା ମାଆଙ୍କୁ ଆଜି 500 ଦେ, 1000 ଦେ, 5000 ଦେ, 2000 ଦେ, କ'ଣ ଆମେ କ'ଣ ହେବ ନା ଖର୍ଚ୍ଚ ହେବ ପଢ଼ାରେ। ଆମେ ସେ ଖର୍ଚ୍ଚ ନ କାଢ଼ି ଆମେ ମୋବାଇଲରେ ରିଲ୍ସ ବନେଇବା, ଦେଖିବା ଏବଂ ଟାଇମ୍ଟାକୁ ୱେଷ୍ଟ କରିଦେବା, ଏଇଟା ବହୁତ ଅସୁବିଧା ଭାଇ ବା ଭଉଣୀମାନେ। ଗୋଟେ ଜିନିଷ ହେଉଛି ଆମେ ବାପା ମାଆଙ୍କୁ ପୁରା ସିଧାସଳଖ ଆମେ ଠକୁଛନ୍ତି। ବାପା ମାଆ ଆଉ ଗୋଟେ ଜିନିଷ, ବାପା ମାଆ ତୁମକୁ ଛାଡ଼ିଛନ୍ତି, କେବେ ବି ସନ୍ଦେହ କରନ୍ତିନି ମୋ ଛୁଆକୁ ଛାଡ଼ିଛି ମାନେ ମୋ ଛୁଆ ପାଠ ହିଁ ପଢ଼ୁଥିବ, ବେଷ୍ଟ କରିବ। ଆଉ ଦେଖିଲା ବେଳକୁ ତୁମେ ଏଠି ପାଠ ନୁହେଁ, ଷାଠ ନୁହେଁ, କିଛି ନୁହେଁ, ମୋବାଇଲରେ ଖେଳୁଛ, ଆଜି କ'ଣ ଖାଇବା, କ'ଣ ଦେଖିବା, ଏଗୁଡ଼ା ସବୁ ମାନେ ଅଧିକାଂଶ ପିଲାର ସପୋର୍ଟ, ମାନେ ଅଧିକାଂଶ ପିଲା ସେଇଭଳିଆ। ଯଦି ଆମେ ଆଉ ଯଦି ତ ଭଲ ପାଇଗଲା ରାତି ଦିନ ତା ସହିତ 24 ଘଣ୍ଟା ଗପିଲେ, ସେ ତ ଅଲଗା କଥା। ଜିନିଷ ହେଉଛି ଆମେ ନିଜ କ୍ୟାରିୟରଟାକୁ ଡେଡିକେଟେଡ୍ ରହ।
ଯଦି କ୍ୟାରିୟରଟାକୁ ଡେଡିକେଟେଡ୍ ରହିବ ନା ତ ବେଷ୍ଟ ହେଇପାରିବ। ଆଉ ଗୋଟେ ଜିନିଷ ହେଉଛି ଆମେ ବାହାନା ବନାନ୍ତି ଅଧିକାଂଶ, ଆଜି ମୋର ଖାଇବା ନାହିଁ ମୁଁ ପଢ଼ି ପାରିଲିନି, ଆଜି ମୋ ବାପା ସପୋର୍ଟ କଲେନି ମୋତେ ପଢ଼ି ପାରିଲିନି, ଆଜି ମୋତେ ମୋ ଭାଇ ମୋତେ ଗାଳି ଦେଲା ବୋଲି ପଢ଼ି ପାରିଲିନି, ଆଜି ଘରର ବହୁତ କାମ ଅଛି ବୋଲି ପଢ଼ି ପାରିଲିନି। ଏଗୁଡ଼ା ସବୁ ବାହାନା, ମାନେ ନ ପଢ଼ିବା ବାହାନା। ଯଦି ପ୍ରକୃତିରେ ଆମେ ପଢ଼ିବାର ଇଣ୍ଟରେଷ୍ଟ ଥିବ, କ୍ୟାରିୟର ପ୍ରତି ଡେଡିକେଟେଡ୍ ଥିବ ନା, ଏ କିଛି ବାଧା ବି ନୁହେଁ। ତୁମେ ଦିନ ସାରା କାମ କର, ରାତିରେ 2 ଘଣ୍ଟା 4 ଘଣ୍ଟା ତ ପଢ଼ିପାରିବ ନା। ତୁମେ ନିଜ ମାନେ କ୍ୟାରିୟରକୁ ବନେଇବାକୁ ହେଲେ ନିଜକୁ କିଛି କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ। ମୁଁ 10ଟା କାମ କଲି ଦିନ ସାରା ଖାଇବି ଶୋଇବି, ଏ ହେଉଛି କେବେ ବି କ୍ୟାରିୟର ବନେଇବନି। କ୍ୟାରିୟର ବନେଇବା ପାଇଁ ହେଲେ ନିଜକୁ ପ୍ରତିଜ୍ଞା କରିବା ପାଇଁ ପଡ଼ିବ, ହଁ ମୁଁ ଆଜି ଏଇ ପଢ଼ୁଛି ମାନେ ମୁଁ ବେଷ୍ଟ କରିବି, ବେଟର୍ କରିପାରିବି, ମଷ୍ଟ କରିପାରିବି। ଏଇ ଟାଇପ୍ର ହେଲେ ଟିକେ କ୍ୟାରିୟର ବନେ। ଆଉ ଗୋଟେ ହେଉଛି ଦେଖାଣିଆ ଅଧିକାଂଶ ଦେଖ ଝିଅ ପୁଅ କଲେଜ ଆସୁଥିବା ମାନେ ବହୁତ ମାନେ କ'ଣ ଆମେ ହାଇ ବହୁତ କ୍ୱାଲିଟି, ମାନେ ଆମେ ବହୁତ ଭଲ ପଢ଼ୁଛନ୍ତି, ବହୁତ ଦେଖିଲା ବେଳକୁ କିଛି ନଥିବ, ଜିରୋ ମାଇଣ୍ଡରେ। ସେଥିପାଇଁ ମାନେ ଦେଖେଇ ହେବା ଦରକାର ନୁହେଁ। ମୋ ହେଉଛି ପଢ଼ିବା ଦରକାର, କ୍ୟାରିୟର ବନେଇବା ଦରକାର। ମାନେ ଆମେ ପଢ଼ୁଛନ୍ତି ଯେଉଁଦିନ ଯେଉଁ ଭାଇ ଭଉଣୀମାନେ ବି ପଢ଼ୁଛନ୍ତି କଲେଜ ବା ଟେକ୍ନିକାଲ, ସେମାନେ ଯେଉଁଦିନ ତୁମ ଡ୍ରେସ୍ ସେ କଲେଜ ଉତରିଯିବ ନା ବାହାରିଯିବ ନା, ସେଇଦିନ ଜାଣିବାର ରିଅଲ୍ ଲାଇଫ୍ କ'ଣ। ସେଥିପାଇଁ କହିବି ମାନେ ଭଉଣୀ ଭାଇ ଯାହା ବି ଅଛ, ମାନେ ଯେଉଁମାନେ ବି ମୋକୁ ସପୋର୍ଟ ମାନେ କ'ଣ ମାନେ ମୋ ଦ୍ୱାରା ଉପକୃତ ହେଉଛ, ମୋ ଭିଡ଼ିଓକୁ ଦେଖୁଛ, ଗୋଟେ ଜିନିଷ ହେଉଛି ବାପା ମାଆଙ୍କୁ କେବେ ମାନେ ଯେଉଁ ଭରସାରେ ବା ଯେଉଁ ଆଶା ନେଇକି ପଠାଇଛନ୍ତି କେବେ ନିରାଶା କରନି। ତୁମେ ଯେଉଁଥିପାଇଁ ବି ହଷ୍ଟେଲରେ ରହୁଛ, ଯେଉଁଥିପାଇଁ ବି ପଢ଼ୁଛ, ଯେଉଁ କ୍ଷେତ୍ରରେ ରହୁଛ, ତ ବେଷ୍ଟ କରିବା ପାଇଁ ଟ୍ରାଏ କର। ତୁମେ ଯଦି କ'ଣ ଆଗ୍ରହ ସହିତ କରିବ ନା, ଦେଖିବ ଉପରବାଲା ବି ତୁମକୁ ସପୋର୍ଟ କରିବେ। ଯଦି ତୁମେ ଆଗ୍ରହ ସହିତ କରିବନି, ମାନେ କ'ଣ ବାହାନା ବନେଇବ, ତେବେ କେବେ ବି ନୁହେଁ। ଦେଖିବ ବର୍ଷ ସାରା ହଷ୍ଟେଲରେ ଥିବେ, ମାନେ କିଛି ଛୁଟି ପଡ଼ିଲେ ମାନେ ହାଇ ଫାଇ କ୍ୱାଲିଟିରେ ପଳେଇ ଆସେ, ଯେମିତି ଆମେ ମାନେ କ'ଣ ନିଜସ୍ୱ ପଇସା ଆମେ ୱେଷ୍ଟ କରୁଛୁ। ଅଧିକାଂଶ ଝିଅ ପୁଅ ଦେଖିବେ ମାନେ ହଷ୍ଟେଲରେ ଥିବେ, 2 ମାସ କିଛି ଛୁଟି ପଡ଼ିଲା ପୁରା ହାଇ କ୍ୱାଲିଟିରେ ପଳେଇ ଆସିବେ ଗାଁକୁ, ଯେମିତି ସେମାନେ କ'ଣ ନିଜ ସବୁ ପଇସାରେ କ'ଣ ମାନେ ଚଳୁଛନ୍ତି, ବାପା ମାଆ ଘରକୁ ପଠାଇ ଦେଇକି ସେଗୁଡ଼ା କ୍ୱାଲିଟି ହେଉଛନ୍ତି। ସେଇଗୁଡ଼ା ନୁହେଁ। ତୁମେ ସବୁବେଳେ ନିଜସ୍ୱ ସାର୍ଟ ପ୍ୟାଣ୍ଟ କ'ଣ ଅଛି, ଗୋଟେ ଦେଶ ହେଇଯିବ କ'ଣ ଅଛି, ନିଜ ପଇସା ଇନକମ୍ କର, ବେଟର୍ କରିପାରିବ, ମସ୍ତ କରିପାରିବ, ବଢ଼ିଆ ହେଇପାରିବ। ସବୁବେଳେ ଚିନ୍ତା କର ନିଜର ଡେଭଲପ୍ କରିବା ପାଇଁ। ଡେଭଲପ୍ କଲେ ନା ବହୁତ ଖୁସି ଲାଗିବ, ଯଦି ଡେଭଲପ୍ ନ କଲେ ନା ଆତ୍ମା କାନ୍ଦିଯିବ। ଯେଉଁଦିନ ରିଆଲିଟି ପଳେଇ ଆସିବ, ନିଜ ଫ୍ୟାମିଲି ହାତକୁ ପଳେଇ ଆସିବ, ନିଜ ମୁଣ୍ଡ ପରିବାର ବୋଝ ପଳେଇ ଆସିବ, ସେଦିନ କ'ଣ ତୁମକୁ ଏଇ OS ଏଣ୍ଟରଟେନମେଣ୍ଟ ମାନେ ବୁଝିବା ବି ସମୟ ନଥିବ। ଯେଉଁମାନେ ରିଅଲାଇଜ୍ କରିଛନ୍ତି ସେମାନେ ଆଖିରେ ଲୁହ ପୋଛିବା ପାଇଁ ସମୟ ନଥିବ। ସେଥିପାଇଁ ଗୋଟେ ଜିନିଷ କହିବି, ଭଉଣୀ ଭାଇ ସମସ୍ତଙ୍କୁ କହିବି, ତୁମେ ପଢ଼, ପଢ଼ିକି ବେଟର୍ କର, ନିଜ କ୍ୟାରିୟର ବନାଅ। ଖାଲି ଆମେ ଅଧିକାଂଶ କ'ଣ ଚାକିରି ପଛରେ ଥାନ୍ତି, ଆମେ ଚାକିରି ମିଳିଗଲା ତ ବେଟର୍, ନ ମିଳିଲେ ବି ଆମେ କ'ଣ ଗୋଟେ ସ୍କିଲ୍ ଶିଖ, ନିଜର ଡେଭଲପ୍ କର, ତେବେ ଦେଖିବ କ'ଣ ନା କ'ଣ କାମ ମିଳିଯିବ। ଯଦି ତୁମେ ସେତିକି ବି ନୁହେଁ ମୁଁ ଗୋଟେ ବର୍ଷ ରହିବି ପାଠ 1000 କ'ଣ 1000 ଆମେ ବାହାନା ଦେଖେଇବି ମିଳୁନି ସେ ପଢ଼େ, ସେଇଟା ନୁହେଁ। ତୁମେ କିଛି ସ୍କିଲ୍ କର, ନିଜ ପଢ଼ିବା କରି କିଛି ଇନକମ୍ କରିବା ପାଇଁ ଟ୍ରାଏ କର, ଦେଖିବ ବେଟର୍ ହେଇପାରିବ। ତେବେ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛ ସେମାନେ ମୋ ଦ୍ୱାରା ଉପକୃତ ହେଉଛ, ସେମାନେ ପଢ଼ିବା ପାଇଁ ଟ୍ରାଏ କର ଭାଇ ଭଉଣୀ। ଯଦି ଟ୍ରାଏ କରିବ ନା ବେଟର୍ ହେଇପାରିବ, ବେଷ୍ଟ ହେଇପାରିବ, ନିଜ କ୍ୟାରିୟରକୁ ଉଜ୍ଜଳ କରିପାରିବ। ନହେଲେ କ'ଣ ସେ ଅନ୍ଧାରକୁ ତୁମେ ନିଜକୁ ନିଜର କ'ଣ ମାନେ ଗୋଡ଼ ପେଲି ଦେଉଛ। ସେଥିପାଇଁ ଗୋଟେ ଜିନିଷ ହେଉଛି ପଢ଼ିବା ଗୋଟେ ଏମିତି ଜିନିଷ, ସମୟ ମାଗିବ, ବକ୍ତ ମାଗିବ, ନିଜର ମନୋବୃତ୍ତି ମାଗିବ। ଯଦି ତୁମେ ଏଇ 3ଟା ଜିନିଷକୁ ଦେବ ନା, ବେଶୀ ନୁହେଁ 3 ବର୍ଷ 4 ବର୍ଷ ପଢ଼ିବା କ୍ଷେତ୍ର ଦିଅ, ତ ବେଷ୍ଟ କରିପାରିବ ଏବଂ ବେଟର୍ କରିପାରିବ। ସେଥିପାଇଁ ସମସ୍ତଙ୍କୁ ଗୋଟେ କହିବି, ପଢ଼, କ୍ୟାରିୟର ବଢ଼, ବେଷ୍ଟ କର। ଆଜି ପାଇଁ ତ ଏତିକି। ଥ୍ୟାଙ୍କ ୟୁ ଭେରି ମଚ୍।